ଆଜିକୁ ଠିକ୍ 25 ବର୍ଷ ତଳର କଥା। ସେ ସମୟରେ ସମସ୍ତଙ୍କ ପାଖରେ ନା ଥିଲା ଟେଲିଭିଜନ ସେଟ୍, ନା ଥିଲା ହାତ ଟିପରେ ଦୁନିଆକୁ ଦେଖିଲା ଭଳି ମୋବାଇଲ। ସୂଚନା କି ଖବର ପାଇବା ପାଇଁ ଲୋକେ ଅପେକ୍ଷା କରୁଥିଲେ ଖଣ୍ଡେ ଖବରକାଗଜ ଉପରେ, ନହେଲେ ରେଡିଓ ଉପରେ। ରେଡିଓରେ ସିନା ଶୁଣି ଦେଉଥିଲେ, ହେଲେ ଖବର ଜାଣିବା ପାଇଁ ଲୋକେ ବିଶେଷ ଭାବେ ନିର୍ଭର କରୁଥିଲେ ଖବରକାଗଜ ଉପରେ। ରାତି ପାହିଲେ, ସକାଳ ହେଲେ ଆଗ ଲୋଡ଼ା ପଡୁଥିଲା ଖବରକାଗଜଟିଏ। ସେ ସମୟର ଓଡ଼ିଶାରେ ଆଜି ଭଳି ନଥିଲା ଏତେଟା ଖବରକାଗଜ। ଥିଲା କାଁ ଭାଁ କେତୋଟି ହାତଗଣତା ଖବରକାଗଜ। ଆଉ ଠିକ୍ ସେତିକି ବେଳେ, ସେହି ସମୟରେ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁରରୁ ଆରମ୍ଭ ହେଲା ଦୈନିକ ଅନୁପମ ଭାରତ। Berhampur, Orissa. ସେଦିନ ଥିଲା 1996 ମସିହା ସେପ୍ଟେମ୍ବର ମାସ 16 ତାରିଖ। ଆଜିର ଦିନ ଓଡ଼ିଶାର ଖବରକାଗଜ ଦୁନିଆରେ ଆସିଲା ଏକ ବୈପ୍ଳବିକ ପରିବର୍ତ୍ତନ, ଏକ ନୂଆ ଧାରା, ଏକ କ୍ରାନ୍ତି। ସେ ସମୟର ଗତାନୁଗତିକ ଧାରାଠାରୁ ସମ୍ପୂର୍ଣ୍ଣ ଭିନ୍ନ ଭାବେ, ନୂଆ ରୂପରେ, ନିଆରା ପରିପାଟିରେ ଆତ୍ମପ୍ରକାଶ କଲା ଅନୁପମ ଭାରତ। ପ୍ରତିଷ୍ଠାତା ଶ୍ରୀ କାଳୀଚରଣ ପଣ୍ଡାଙ୍କ ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି ଦ୍ୱାରା ଅନୁପମ ଭାରତ ନେଲା ପୂର୍ଣ୍ଣ ରୂପ। ଅନୁପମ ଭାରତର ପ୍ରାରମ୍ଭିକ ଯାତ୍ରାରେ ସାମିଲ ହେଲେ ବହୁ ପ୍ରଥିତଯଶା ସାହିତ୍ୟିକ, ଦିଗ୍ଗଜ ସାମ୍ବାଦିକ, ଚିନ୍ତାନାୟକ, ଚିତ୍ରକର, ଆଲୋଚକ, ସମାଲୋଚକ, ସମାଜ ସଂସ୍କାରକ, ସଂଗ୍ରାହକ, ଲେଖକ, କାବ୍ୟ ସ୍ରଷ୍ଟାଙ୍କ ଭଳି ଅନେକ ବ୍ୟକ୍ତିତ୍ୱ। ଖୁବ୍ କମ୍ ସମୟ ମଧ୍ୟରେ ଓଡ଼ିଶାର କୋଣ ଅନୁକୋଣରେ ଅନୁପମ ଭାରତ ହୋଇଗଲା ଲୋକଙ୍କ ଅତିପ୍ରିୟ ଖବରକାଗଜ। ଓଡ଼ିଶାର ପାଠକୀୟ ମହଲରେ ପ୍ରଥମ ପସନ୍ଦ ପାଲଟିଲା ଅନୁପମ ଭାରତ। କେବଳ ଖବର ନୁହଁ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ସାମାଜିକ ଚଳଣି, ଜନଜୀବନ ଆଦି ସବୁ କ୍ଷେତ୍ରର ପାଲଟିଲା ଏକ ନିଚ୍ଛକ ପ୍ରତିବିମ୍ବ ଅନୁପମ ଭାରତ। ଓଡ଼ିଶାର ଚିନ୍ତାଶୀଳ ସମାଜରେ ମଧ୍ୟ ଅନୁପମ ଭାରତ ଲାଭ କଲା ଏକ ସ୍ୱତନ୍ତ୍ର ପରିଚୟ। ଜାଣିବା ଲୋକ ତ କହିଲେ ଗୋଟେ ଯୁଗର ଆରମ୍ଭ ହେଲା, ଆଉ ତାହା ସତ ମଧ୍ୟ ହେଲା। ଓଡ଼ିଶାର ଗଣମାଧ୍ୟମ ଜଗତରେ ସେ ଯୁଗ ଦେଲା ଏକ ଭିନ୍ନ ଆଲୋକ। ଅନୁପମ ଭାରତ ହେଲା ଜ୍ଞାନର କିରଣ, ପ୍ରଜ୍ଞାର ଏକ ଅନନ୍ୟ ଅନୁଷ୍ଠାନ। ଅନୁପମ ଭାରତ ସଙ୍ଗେ ସଙ୍ଗେ ବିଜୟା, ସୌରଭ, ସୁମନ, ଅନୁପମା, ଅନୁପମ ରବିବାର ଆଦି ଲାଭ କଲା ବିପୁଳ ପାଠକୀୟ ଆଦୃତି। ତାପରେ ୟାରି ଭିତରେ ଗଡ଼ିଯାଇଛି ସୁଦୀର୍ଘ 25 ବର୍ଷ। ଏଇ 25 ବର୍ଷ ଭିତରେ ବଦଳି ଯାଇଛି ଗଣମାଧ୍ୟମର ଦୃଷ୍ଟି ଓ ସୃଷ୍ଟି। ହେଲେ ବଦଳିନି ଅନୁପମ ଭାରତ। ଖବର ବଜାରର ଅଣନିଶ୍ୱାସୀ ପ୍ରତିଯୋଗିତାରୁ ଆମେ ଦୂରରେ। ଦୂରରେ ଏଇଥିପାଇଁ ଯେ ଆମେ ଆଜି ବି ପ୍ରତିଷ୍ଠା ବେଳର ସେଇ ମୂଳମନ୍ତ୍ରରେ ସଂକଳ୍ପିତ ଏବଂ ଆଶ୍ରିତ। ସେଇ ମୂଳମନ୍ତ୍ରଟି ହେଲା ଖବର ଯାହା ଖବର, ନିଷ୍ପକ୍ଷ, ଯେଉଁଠି ନାହିଁ ପ୍ରଭାବିତ ହେବାର ଭୟ କିମ୍ବା ପକ୍ଷଭୁକ୍ତ ହେବାର ଭ୍ରମ। ଅଛି କିନ୍ତୁ ଆହ୍ୱାନ। ସେ ଆହ୍ୱାନରେ ମଧ୍ୟ ଅଛି ରୋମାଞ୍ଚ, ଅଛି ନିଆରା ହେବାର ନିର୍ଭରଯୋଗ୍ୟ ନିଶ୍ଚିତତା। ଲୋକଙ୍କ କଥା ଲୋକଙ୍କୁ ଜଣାଇବାର ବ୍ୟବସ୍ଥାର ଚିତ୍ର ବ୍ୟବସ୍ଥାକୁ ପ୍ରତିବିମ୍ବିତ କରାଇବାରେ ଅନୁପମ ଭାରତ ସଦାସର୍ବଦା କରିଆସିଛି ଆପ୍ରାଣ ଉଦ୍ୟମ, ଅନବରତ ଚେଷ୍ଟା। ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଆମର ପ୍ରତିବଦ୍ଧତା, ବିଶ୍ୱାସ। ଅନୁପମ ଭାରତକୁ ଆଜି 25 ବର୍ଷ, ଭେଣ୍ଡା ବୟସ 25 ବର୍ଷ। ଏ ବୟସ ତ ଭିନ୍ନ କିଛି ଗଢ଼ିବାର, ସଂକଳ୍ପିତ ସ୍ୱପ୍ନକୁ ସାକାର କରିବାର, ଜାତି ଓ ମାଟି ପ୍ରତି କର୍ତ୍ତବ୍ୟ ନିଭେଇବାର, ଆଉ ଅତୀତର ଅଭିଜ୍ଞତାକୁ ନେଇ ବର୍ତ୍ତମାନ ଏବଂ ଭବିଷ୍ୟତ ସଜାଡ଼ିବାର। ଆମେ ପ୍ରତିଶ୍ରୁତିବଦ୍ଧ, ଦୃଢ଼ ନିଶ୍ଚିତ, କାରଣ ଆମ ସାଥିରେ ଆପଣ। ଆମେ କୃତଜ୍ଞ।